ଆଜି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ନୀତିକାତି ନିୟମ ଅନୁସାରେ 11:30ରେ ନୀତି ହୋଇ 12ଟାରେ ଠାକୁର ରଥାରୂଢ଼ ହେଲେ ପହଣ୍ଡି ହେଲା ପରେ 12ଟାରୁ 12:30 ମଧ୍ୟରେ ରାଜାଙ୍କୁ ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣ ପରେ ରାଜା ଯାଇକି ପହଞ୍ଚିଲେ ଠାକୁରଙ୍କ ପାଖରେ, ଛେରା ପହଁରା କଲେ। ଛେରା ପହଁରା ପରେ ରଥ ଚାଲିଲା। ବିଭିନ୍ନ କାର୍ଯ୍ୟକ୍ରମ ଯାହା ଅଛି ନିୟମ ଅନୁସାରେ ହେଲା। ତାପରେ ରଥ ଚାଲିଲା, ଘୋଷଣା ବାଜା ସେଇଥିରେ ଚାଲିଛି ଆଉ ଠାକୁରଙ୍କର ଚାଲିଛି। ରଥ ଚାଲିଲା ରାତି 7ଟା ସୁଦ୍ଧା ଠାକୁର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ପାଖାପାଖି ବାଟରେ ରହିବେ। ଆଜି କାଲି ଫେରେ ଜଗନ୍ନାଥ ଯାଇକି ମନ୍ଦିର ପାଖରେ ପହଞ୍ଚିବେ। ବହୁ ଉତ୍ସାହ ଅଛି। ଆରଥର ଗୁଣ୍ଡିଚା ଦିନ 20,000 ଉର୍ଦ୍ଧ୍ୱ ଭକ୍ତ ହେଇଥିଲେ। ଆଜି ମଧ୍ୟ 30,000 ଭକ୍ତ। ଧର୍ମଶାଳାରେ ବହୁ ଶ୍ରଦ୍ଧାଳୁ ଭକ୍ତ ଇଚ୍ଛା ଜଗନ୍ନାଥଙ୍କ ପ୍ରତି ଜଗନ୍ନାଥ ପ୍ରେମୀ ବହୁ ଲୋକ ଓଡ଼ିଆ ଜାତିର ମୌଡ଼ମଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଓଡ଼ିଆର ଓଡ଼ିଆର ଠାକୁର ଓଡ଼ିଶାର ଲୋକ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆଜି ଧର୍ମଶାଳାରେ ମଧ୍ୟ ଭଲ ପାଆନ୍ତି। ହଜାର ହଜାର ଲୋକ ଧର୍ମଶାଳାରେ ଲାଇନ୍ ଲାଗିଛନ୍ତି, ଟାଣୁଛନ୍ତି। ମହିଳାମାନେ ପୁରୁଷମାନେ ଗୋଟେ ତରଫ ବହୁ ଲୋକ ରଥ ପାଇଁ ସମାଗମ ହୋଇଛନ୍ତି।